ଡାକ୍ତରରୁ ସମାଜସେବା ତାପରେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଏହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ଡାକ୍ତର ସଞ୍ଜୟ ଦାସଙ୍କ ପାଖରେ ଆଶା ଥିଲା ମେଣ୍ଟ ହେଲେ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଯିବ ଧାମନଗର କର୍ମୀମାନଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ତାଲିକାରେ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେଲେ ଡାକ୍ତର ସଞ୍ଜୟ ଦାସ ଦିନ ରାତି ଏକ କରି ଲୋକମାନଙ୍କ ସହିତ ମିଶୁଛନ୍ତି ସେମାନଙ୍କର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଧାମନଗର ନିର୍ବାଚନ କ୍ଷେତ୍ରରେ ପ୍ରତି ପଞ୍ଚାୟତରେ କର୍ମୀ ଉତ୍ସାହ ସହିତ ସଞ୍ଜୟଙ୍କୁ ସ୍ୱାଗତ କରୁଛନ୍ତି ହଜାର ହଜାର ସଂଖ୍ୟାରେ କର୍ମୀ ରାଲିରେ ଉପସ୍ଥିତ ରହି ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବିପୁଳ ପରିମାଣରେ ଜିତେଇବାକୁ କର୍ମୀ ନିବେଦନ କରିଛନ୍ତି କ'ଣ କହୁଛନ୍ତି ଡାକ୍ତର ସଞ୍ଜୟ ଦାସ ଶୁଣନ୍ତୁ ମୁଁ ଡକ୍ଟର ଥିଲି ଲୋକମାନଙ୍କର ସେବାରେ ଥିଲି ଏବେ ମଧ୍ୟ ଗୋଟେ ପ୍ଲାଟଫର୍ମ ମିଳିଲା ଜନସେବା କରିବା ପାଇଁ ଆଗାମୀ ଦିନରେ ଏ ଜନସେବା ଜୋରଦାର ହେବ ଲୋକମାନଙ୍କ ପାଖକୁ ମୁଁ ଯାଉଛି ନିକଟତର ହେଉଛି घर घर बुली त्यो डोर स्टेप्रे आसी छि एवं धामनगर निर्वाचन रे पाका पाकी बडटी तीनटी बड स्वास्थ्य मेला गरि सफलतार सहित मिसिसिङ रे पर्यावरण पञ्चायत स्तरीय स्वास्थ्य मेला करा मेलाउँछ पर मुख्य उद्देश्य हौ चाहिँ खालि स्वास्थ्य नुहे क्षेत्र रे धामनगर निर्वाचन मण्डली मुख्यमंत्री मुख्यमन्त्रीको विकास तो जो धारा सेटा केमिति आगु आगको जीवो ଧାମନଗରର ବିଭିନ୍ନ ସମସ୍ୟା ଯେଉଁଟା ଅଛି ନଦୀବନ୍ଧ ଠାରୁ ଆରମ୍ଭ କରି ରାସ୍ତାଘାଟ ସ୍କୁଲ କଲେଜ ହସ୍ପିଟାଲ ସବୁର କେମିତି ରୂପାନ୍ତରକରଣ ହେଇ ସେଇଟା ନିଶ୍ଚିନ୍ତ ଭାବରେ ଲୋକମାନଙ୍କର କାର୍ଯ୍ୟରେ ଲାଗିବ ସେ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ବା ମୂଳ ଉଦ୍ଦେଶ୍ୟ ଲୋକମାନେ ତ ସହଜରେ ରିସିଭ୍ କରୁଛନ୍ତି କାରଣ ଲୋକମାନଙ୍କ ପାଖକୁ ଗଲେ ମୁଁ ଯେତେ ଦିନ ହେଲା ଯାଇଛି ତେଣୁ ମୁଁ ଲୋକମାନଙ୍କ ସେବାରେ ଦୀର୍ଘ ଦିନରେ ଅଛି ଖାଲି যে এবারে চাকরি ডাক্তার চাকরি ছাড়ি এবে নুহে নু বহু আগুর লোক মান আছি অীর্ঘ পনেরো কোড়িয়ে বর্ষ ধরে লোক সেবা অহরহ করে চালছি এবং ধামনগর নির্বাচন মণ্ডী বিশেষ করে লোক মানে বহু শীঘ্র মধ্যে গ্রহণ করেছেন এবং সে চোভ বলি যদি মুনীতি রে যদি বিজয় লাভ করে তাহলে সে বহু প্রকার সুবিধা পাই খালি স্বাস্থ্য নিয়ে বিভিন্ন প্রকারিধা সেবে তুমি সেপামনগর নির্বাচন মণ্ডী প্রতিটি জনসাধারণ বহু উৎসাহ অ যেতবে মতো টিকেট পাই ঘোষণা করা করতে বেড়ে জনসাধারণ মানে উৎসব মুখর হয়ে পড়েছিল এবং বিভিন্ন গাঁঠু শহর সবু উৎসব মুখর হয়ে পড়া এবং মতো এ জা পড়ুচি যে হচ্ছে ধামনগরবাসী নিশ্চিন্ত করে সারি আগামী সাধারণ নির্বাচন সে বিজু জনতা দলকে বহু ভোটে বিজয় লাভ করাইবে বলে পুনিল কুমার সামন্ত রিপোর্ট তীর্থক্ষেত্র লাইভ